ହାଇ ହ୍ୟାଲୋ ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଯାଉଛି, ଯେଉଁମାନେ କି ସେକେଣ୍ଡ ରାଉଣ୍ଡରେ ପାଇଛନ୍ତି ଆଉ ଯଦି ବି ଆପଣ ସେକେଣ୍ଡ ରାଉଣ୍ଡରେ ପାଇନାହାନ୍ତି। ତ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ପାଇଛନ୍ତି ସେମାନେ କ'ଣ କରିବେ, ସେମାନେ କେମିତି ତାଙ୍କର ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ ଦେଖେଇବ ବା ପାର୍ଟ କୋର୍ସ ବି ତାଙ୍କୁ ଆଉ ଥରେ ଦେବାକୁ ପଡ଼ିବ ନା ନାହିଁ, ତ ଆଜି ଆମେ ଭିଡ଼ିଓରେ ସବୁ ଡିସ୍କସନ୍ କରିବା। ତ ଆଉ ଯେଉଁମାନେ ପାଇନାହାନ୍ତି ସେକେଣ୍ଡ ରାଉଣ୍ଡରେ ସେମାନେ କ'ଣ କରିବେ ମଧ୍ୟ ଆଜି ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଆସି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗେ ନିଶ୍ଚିତ, ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିତ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ଆଗରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ଆମେ ଯେବେ ବି ଛାଡ଼ୁ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ଠିକ୍ ଅଛି, ଆପଣମାନେ ତ ସମସ୍ତେ ନିଶ୍ଚିତ ଜାଣିଥିବେ ଆମର ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ସବୁ ନର୍ସିଂ କୋର୍ସର ଆଜି ସକାଳେ ପଳେଇ ଆସିଛି। ତ ଆପଣମାନେ ଆମର ନର୍ସିଂ କରେଣ୍ଟ ଆଡ଼ମିସନର ଯେଉଁ ଓରିଜିନାଲ ପେଜ୍ ଅଛି ଆପଣମାନେ ଯାଇକରି ସେଠି ଏଇଠି ଭିୟୁ ଅଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ କୋର୍ସର ସେକେଣ୍ଡ ଆଲଟମେଣ୍ଟ ପଳେଇ ଆସିବ। କିନ୍ତୁ ତାପରେ ବହୁତ ପିଲାମାନଙ୍କ ଡାଉଟ୍ ରହୁଛି କି ଆମେ ଯେଉଁ ସେକେଣ୍ଡ ରାଉଣ୍ଡରେ ପାଇଲୁ ଆମକୁ କ'ଣ ଆଉ ଥରେ ପାର୍ଟ କୋର୍ସ ବି ପେମେଣ୍ଟ କରିବାକୁ ପଡ଼ିବ କି, କେଉଁମାନେ ପାର୍ଟ କୋର୍ସ ବି ପେମେଣ୍ଟ କରିବେ, ଆପଣ କେମିତି କ'ଣ ଫ୍ରିଜ୍ ଆଉ ଫ୍ଲୋଟ୍କୁ ଚୁଜ୍ କରିବେ, ଏଇ ବିଷୟରେ ସବୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ କହିଦେଉଛି କେଉଁମାନେ ଫାଷ୍ଟ ପାର୍ଟ କୋର୍ସ ବି ଦେବେ। ଠିକ୍ ଅଛି, ପାର୍ଟ କୋର୍ସ ବି କାହାକୁ ଦେବାକୁ ପଡ଼ିବ ମୁଁ ଫାଷ୍ଟ କହି ରଖୁଛି, ଯେଉଁମାନେ ଫାଷ୍ଟ ଆଲଟମେଣ୍ଟରେ ଓକେ, ଯେଉଁମାନେ ଫାଷ୍ଟ ଆଲଟମେଣ୍ଟରେ କ'ଣ ହେଇଥିଲା ନା ତାଙ୍କୁ କିଛି ବି ସିଟ୍ ମିଳିଥିଲା, ତାଙ୍କୁ ପାର୍ଟ କୋର୍ସ ବି ସେମାନେ ଦେଇଥିଲେ, ଦେନ୍ ଫ୍ରିଜ୍ ଆଉ ଫ୍ଲୋଟ୍ ଚୁଜ୍ କରିଥିଲେ, ଓକେ, ସେମାନଙ୍କୁ ଆଉ ଥରେ ପାର୍ଟ କୋର୍ସ ବି ଦେବାକୁ ପଡ଼ିବ ନାହିଁ। ଓକେ, ସେମାନେ ଜମା ବି ପାର୍ଟ କୋର୍ସ ବି କିଛି ବି ଦେବା ଦରକାର ନାହିଁ, ଯେଉଁମାନେ ଥରେ ପାର୍ଟ କୋର୍ସ ବି ଦେଇଛନ୍ତି ମାନେ ଆପଣଙ୍କୁ ଆଉ ଥରେ ଜମା ବି ଦେବାକୁ ପଡ଼ିବନି, ସେ ଥାର୍ଡ଼ ରାଉଣ୍ଡରେ ହଉ ସେକେଣ୍ଡ ରାଉଣ୍ଡରେ ହଉ, ଯଦି ଆପଣ ଫ୍ଲୋଟ୍ରେ ପାଉଛନ୍ତି ଅଲଗା କଲେଜ ବି ଆପଣଙ୍କୁ ଜମା ବି ଦେବାକୁ ପଡ଼ିବନି। ବୁଝିପାରିଲେ, ଯେଉଁମାନେ ଫ୍ଲୋଟ୍ କରିକିରି ଅଲଗା କଲେଜ ପାଇଛନ୍ତି ତାଙ୍କୁ ପାର୍ଟ କୋର୍ସ ବି ଜମା ବି ଦେବାକୁ ପଡ଼ିବ ନାହିଁ, ଏଇଟା ମନେ ରଖନ୍ତୁ ଆପଣ 100%। କିନ୍ତୁ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ଜମା ବି ସିଟ୍ କିଛି ପାଇନଥିଲେ, ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ ପାଇନଥିଲେ, କିନ୍ତୁ ସେକେଣ୍ଡ ଆଲଟମେଣ୍ଟରେ ତାଙ୍କର କ'ଣ ହେଇଛି ନା ନୂଆ ପାଇଁ ବା ନୂଆ ଥରେ ବା ପ୍ରଥମେ ହିଁ ସେମାନେ ସେକେଣ୍ଡ ଆଲଟମେଣ୍ଟରେ ସିଟ୍ ପାଇଛନ୍ତି, ତ ସେମାନଙ୍କୁ କେବଳ ସେମାନେ ହିଁ ପାର୍ଟ କୋର୍ସ ବି ଦେବେ, ଆପଣଙ୍କୁ ଦେବାକୁ ପଡ଼ିବ ପାର୍ଟ କୋର୍ସ ବି ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଫାର୍ଷ୍ଟ ଥର ପାଇଁ ପାଇଛନ୍ତି। ଓକେ, ସେମାନେ ହିଁ କେବଳ ପାର୍ଟ କୋର୍ସ ବି 5,000 ଟଙ୍କା ଡିପୋଜିଟ୍ କରିବେ, ତାପରେ ତାଙ୍କୁ ଯାଇକରି ଫ୍ରିଜ୍ ଆଉ ଫ୍ଲୋଟ୍ ଦେଖେଇବ। କିନ୍ତୁ ଯେଉଁମାନେ ପାର୍ଟ କୋର୍ସ ବି ଫାର୍ଷ୍ଟ ରାଉଣ୍ଡରେ ଦେଇଛନ୍ତି ତାଙ୍କୁ କ'ଣ ହେବ, ତାଙ୍କୁ ଏବେ ପୁଣି ଆଉ ଥରେ ମଧ୍ୟ ଫ୍ରିଜ୍ ଆଉ ଫ୍ଲୋଟ୍ର ଅପସନ୍ ଦେଖାଉଛି, ତ ସେମାନେ ବି ଚାହିଁଲେ ଥାର୍ଡ଼ ରାଉଣ୍ଡ ପାଇଁ ଫ୍ରିଜ୍ ଆଉ ଫ୍ଲୋଟ୍କୁ ବାଛିପାରିବେ, ତାଙ୍କ ପାଇଁ କିଛି ବି ପାର୍ଟ କୋର୍ସ ବି ଦେବାକୁ ପଡ଼ିବନି, ସେ କେବଳ ଫ୍ରିଜ୍ ଆଉ ଫ୍ଲୋଟ୍କୁ ଚୁଜ୍ କରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ କ୍ୟାଣ୍ଡିଡେଟ୍ର ଲଗ୍ଇନ୍ କରିକିରି, ତ ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କୁ ଏଇଠି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କର ମଧ୍ୟ ଆସିଯିବ, ଯେଉଁଥିରେ କି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମୋବାଇଲ୍ ନମ୍ବର ଆଉ କାପ୍ଚା କୋଡ଼୍ଟି ଦେଇକରି ଏଠି କ'ଣ କରିବେ ନା ଲଗ୍ଇନ୍ କରିବେ। ଓକେ, ତ ମୁଁ ଏବେ ଲଗ୍ଇନ୍ କରି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ତ ଦେଖନ୍ତୁ ଏବେ ମୁଁ ଲଗ୍ଇନ୍ କରି ନେଇଛି। ଦେଖନ୍ତୁ ଲଗ୍ଇନ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଆସିଯାଉଛି ଯେଉଁଟାକି ଆପଣଙ୍କୁ ପୂର୍ବରୁ ଆସୁନଥିଲା, ବହୁତ ପିଲାମାନେ ମଧ୍ୟ ମେସେଜ୍ ଆଉ ମୋତେ ମଧ୍ୟ କଲ୍ କରୁଥିଲେ କି ଏଇ ଯେଉଁ ସିଟ୍ ଆଲଟମେଣ୍ଟ ରେଜଲ୍ଟ ଆପଣଙ୍କୁ ଶୋ କରୁନଥିଲା, ଏବେ ଆପଣଙ୍କୁ ମୁଁ କହିଦେଉଛି ଏବେ ଆପଣଙ୍କୁ ସିଟ୍ ଆଲଟ ରେଜଲ୍ଟ ମଧ୍ୟ ଆସିଯାଉଛି। ତ ଆପଣମାନେ ଦେଖନ୍ତୁ ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖେଇ ଦେଉଛି, ତ ଦେଖିନିଅନ୍ତୁ ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଏଇଟା ହେଉଛି ଯେଉଁମାନେ କି ଫାର୍ଷ୍ଟ ଆଲଟମେଣ୍ଟରେ ପାଇଥିଲେ ଦେନ୍ ପାର୍ଟ କୋର୍ସ ବି ଦେଇକରି ଫ୍ରିଜ୍ ଆଉ ଫ୍ଲୋଟ୍କୁ ଚୁଜ୍ କରିଥିଲେ, ଏଇଟା ହେଉଛି ତାଙ୍କ ପାଇଁ। ତ ତାଙ୍କର କ'ଣ ହେଉଥିବ ଦେଖନ୍ତୁ, ଏଇଟା ସବୁ କମ୍ପ୍ଲିଟେଡ୍ ଶୋ କରୁଥିବ, ତ ସବୁ କମ୍ପ୍ଲିଟେଡ୍ ଯେଉଁମାନେ କି ଫାର୍ଷ୍ଟ ରାଉଣ୍ଡରେ ପାଇଛନ୍ତି ତାଙ୍କୁ ସବୁ କମ୍ପ୍ଲିଟ୍ ଶୋ କରୁଥିବ, ତାଙ୍କୁ କେବଳ କ'ଣ କରିବାର ଅଛି ଦେଖନ୍ତୁ ଆପଣଙ୍କୁ ଏଇ ଯେଉଁଠି ଆପଣଙ୍କୁ ଦେଇଛି ଦେଖନ୍ତୁ ସିଲେକ୍ଟ ଫ୍ରିଜ୍ ଆଉ ଫ୍ଲୋଟ୍, ଓକେ, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ କ୍ଲିକ୍ କରିକିରି, ତ ଦେଖିନିଅନ୍ତୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ ଯେଉଁଥିରେ କି ଆପଣଙ୍କୁ କେବଳ ଫ୍ରିଜ୍ ଆଉ ଫ୍ଲୋଟ୍କୁ ବାଛିବାର ଅଛି, ଆପଣଙ୍କୁ କିଛି ବି ପାର୍ଟ କୋର୍ସ ବି ଜମା ବି ଦେବାକୁ ପଡ଼ିବନି। ଓକେ, ତ ଦେଖିନିଅନ୍ତୁ ଆପଣ ଯଦି ଫ୍ରିଜ୍ କରୁଛନ୍ତି ବା ଆପଣ ଚାହୁଁନାହାନ୍ତି କି ଆଉ ଏଇଟା ହିଁ ଆପଣଙ୍କର ଫାଇନାଲ୍ କଲେଜ, ଏଇଠି ହିଁ ଆପଣ ପଢ଼ିବେ, ଆଉ ଯଦି ଉପର କଲେଜ କନ୍ସିଡର୍ ନ ହେବ ବୋଲି ଦେନ୍ ଆପଣ ଫ୍ରିଜ୍ କରିପାରିବେ, ନହେଲେ ଆପଣ ଯଦି ଚାହୁଁଛନ୍ତି କି ଉପର କଲେଜ କିଛି ବି ଯଦି ଥାର୍ଡ଼ ରାଉଣ୍ଡରେ ଆସିପାରେ ଆପଣଙ୍କର, ତ ଆପଣ ଗୋଟେ ଚାନ୍ସ ନେବା ପାଇଁ ଚାହୁଁଛନ୍ତି ଦେନ୍ ଆପଣ ଏଠି ଫ୍ଲୋଟ୍କୁ ବି ମଧ୍ୟ ଚୁଜ୍ କରିପାରିବେ। ଓକେ, ଯେଉଁମାନେ କ'ଣ ହେଇଛି ନା ଯେଉଁମାନେ ଫାର୍ଷ୍ଟ ଆଲଟମେଣ୍ଟରେ ପାଇଥିଲେ ଆଉ ଫ୍ଲୋଟ୍ କରିଥିଲେ ତାଙ୍କ ପାଇଁ ଏଇଟା ହେଉଛି ଏଇ ଅପସନ୍ଟା ଶୋ କରିବ, କିନ୍ତୁ ଯେଉଁମାନେ ଏବେ ସେକେଣ୍ଡ ରାଉଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ପାଇଛନ୍ତି ତାଙ୍କୁ କେମିତି କ'ଣ କରିବାକୁ ପଡ଼ିବ, ଦେଖିନିଅନ୍ତୁ ତାଙ୍କୁ ଏଇଠି ଫ୍ରିଜ୍ ଆଉ ଫ୍ଲୋଟ୍ ଶୋ କରୁନଥିବ, ତାଙ୍କୁ ଏଠି ଶୋ କରୁଥିବ କ'ଣ ନା ପାର୍ଟ କୋର୍ସ ଫି ପେମେଣ୍ଟ। ଓକେ, ତ ଏସବୁ ବି ତାଙ୍କୁ ଇନକମ୍ପ୍ଲିଟ୍ ଶୋ କରୁଥିବ, ତ ସିଏ ଫାର୍ଷ୍ଟ କ'ଣ କରିବେ ନା ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଫାର୍ଷ୍ଟ ଥର ପାଇଁ ପାଇଛନ୍ତି ସେ ପାର୍ଟ କୋର୍ସ ଫିକୁ ପେମେଣ୍ଟ କରିବେ, ତାପରେ ତାଙ୍କୁ ଶୋ କରିବ ଫ୍ରିଜ୍ ଆଉ ଫ୍ଲୋଟ୍, ଦେନ୍ ସେମାନେ କ'ଣ କରିବେ ନା ଫ୍ରିଜ୍ ଆଉ ଫ୍ଲୋଟ୍କୁ ସେମାନେ ତାଙ୍କ ଇଚ୍ଛାରେ ବାଛିବେ, ଦେନ୍ ତାଙ୍କର ଏସବୁକୁ କମ୍ପ୍ଲିଟ୍ ହେବା ଦରକାର, ତାପରେ ଆପଣଙ୍କ ଯେଉଁ ରହିଲା ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍କୁ ବି ଡାଉନଲୋଡ଼୍ କରିବେ, ତ ଏସବୁ କମ୍ପ୍ଲିଟେଡ୍ ଆପଣଙ୍କର ନିଶ୍ଚିନ୍ତ ହେଇଯିବ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଫାର୍ଷ୍ଟ ଥର ମଧ୍ୟ ପାଇଛନ୍ତି। ଠିକ୍ ଅଛି।
ଅଛି ସେମାନେ ବି ମଧ୍ୟ ଆଉ ଥରେ ଚାହିଁଲେ ଆପଣଙ୍କର ଫୁଲ୍ ଲୋଡ୍ ଅପସନକୁ ଚୁଜ୍ କରିପାରିବେ ଥାର୍ଡ ରାଉଣ୍ଡ ପାଇଁ ଓକେ ତ ଏତିକି ଥିଲା ଅପଡେଟ୍ ତ ଏବେ ସମସ୍ତଙ୍କର ପଳେଇ ଆସିଛି ସବୁ ଯେଉଁ ଯାହା ବି ସର୍ଭର ପ୍ରୋବ୍ଲେମ୍ ଥିଲା ଏବେ ସବୁ କରେକ୍ସନ୍ ହୋଇଯାଇଛି ଆପଣମାନେ ଚାହିଁଲେ ପାର୍ଟ କୋର୍ସ ବି ଦେଇକରି ଆପଣଙ୍କ ଫ୍ରିଜ୍ ଫ୍ଲୋଟ୍ ବାଛିପାରିବେ ଆଉ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ପାଇଥିଲେ ପାର୍ଟ କୋର୍ସ ବି ଦେଇଥିଲେ ସେମାନେ ଖାଲି ଫ୍ରିଜ୍ ଫ୍ଲୋଟ୍କୁ ବାଛିପାରିବେ ତ ଠିକ୍ ଅଛି ଏତିକି ଅପଡେଟ୍ ଥିଲା ଭାବୁଛି ଅପଡେଟ୍ ଆପଣଙ୍କୁ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ଲାଗିଥିବ ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଯେଉଁ ଆପଣଙ୍କ ସାଙ୍ଗମାନେ ରହିଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ହଁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିଯାଆନ୍ତୁ ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ଯାଇକରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ ଯେମିତିକି ଆମେ କିଛି ବି ଅପଡେଟ୍ କିଛି ବି ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିପାରିବ ତ ଠିକ୍ ଅଛି ଆଉ ଯଦି ବି କିଛି ଆପଣଙ୍କର ନର୍ସିଂ ଆଡମିସନ୍ ରିଲେଟେଡ୍ ଡାଉଟ୍ ଅଛି ଆମକୁ ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ଆମକୁ ଯାଇ ସେଠିକି ଆମକୁ ଜଏନ୍ ହୋଇକରି ଆପଣମାନେ ପଚାରିପାରିବେ ତ ଠିକ୍ ଅଛି ଆଜି ପାଇଁ ଏତିକି ଅପଡେଟ୍ ନେକ୍ସଟ୍ ଦେଖ ଆମେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ଭିଡ଼ିଓ ସହିତ ତ ଆଜି ପାଇଁ ରହିଲି ଜୟ ଜଗନ୍ନାଥ।